ସବୁଦିନ ଆମର ଠାକୁରଙ୍କ କତିରେ ଦୀପ ଜଳାଯାଏ, କିନ୍ତୁ ଦୀପାବଳି ଦିନ ଖାଡ଼ିରେ ଘିଅ ମାରିକି ସେଠି ଆମ ଠାକୁରଙ୍କ କତିରେ ଜଳାଯାଏ। ତାପରେ ସନ୍ଧ୍ୟା ଟାଇମ୍ ହେଇଯାଇଥିଲା, ସବୁଆଡ଼େ ଦୀପ ଜାଳି ଦେଇକି ତାପରେ ଆମ ଛୁଆ ମା ଫୋନ୍ କଲେ, ଘରକୁ ଆସେ, ଧୁନ୍ଦଳ କରିବା। ତାପରେ ମୁଁ ଗାଁ ଘରକୁ ଗଲାବେଳକୁ ବାବାରେ, ବାଟ ସାରା ଘର ଯେମିତି ଦେଖାଯାଉଥାଏ ଆଉ ପିଲାମାନେ ଯେମିତି ବାଣ ଫୁଟାଉଥାନ୍ତି, ଦେଖି ଖାଲି ମନ। ତାପରେ ଶାଶୁ ବୋହୂ 2 ଜଣ ମିଶି ଆଗେ ଧୁନ୍ଦଳ ସାରି ଦେଇଥିଲୁ। ତାପରେ ଆମ ଛୁଆ ବା ତାଙ୍କର ପୟାପିଣ୍ଡ ଡାକିବାରେ ବ୍ୟସ୍ତ। ଘରେ ଆମର ବଡ଼ ବଡ଼ୁଆଙ୍କୁ ଆଗେ ଡକାଯିବ। ସେଠି ଆମର ସମସ୍ତେ ଆଗେ ଛୋଟଠୁ ବଡ଼ ନମସ୍କାର ହେବେ। ତାପରେ ଆମର ସବୁ ଲୋକ ନଈକି ଯିବେ। ସତ କହିବେ ସାଙ୍ଗମାନେ, ଯେଉଁମାନେ ଗାଁରେ ରହିଲେ ସେମାନେ ପର୍ବପର୍ବାଣି ଭଲ ମନ୍ଦ ଯେମିତି ସମସ୍ତଙ୍କ ସହିତ ସେଲିବ୍ରେଟ୍ କରୁଛନ୍ତି, ଯେଉଁମାନେ ସହରରେ ରହୁଛନ୍ତି ସେମାନେ କ'ଣ ଏମିତି ପାଳି ପାରୁଛନ୍ତି? ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ନିହାତି ଭାବରେ ଗୋଟେ କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ, କାହିଁକିନା ଆପଣମାନଙ୍କର ଗୋଟିଏ ସବସ୍କ୍ରାଇବ୍ ଆମ ମନୋବଳ ବଢ଼ାଇଥାଏ, ଆଗକୁ ଯିବା ପାଇଁ ଆମକୁ ପ୍ରୋତ୍ସାହନ ଦେଇଥାଏ। ତାପରେ ଆମର ସମସ୍ତେ ଖାଡ଼ି ଜଳେଇକି ବଡ଼ ବଡ଼ୁଆ ଡାକିବା ପାଇଁ ନଈକି ପଡ଼ିଲେ। ନଈର ଭିଡ଼ିଓ ତ ଆଣି ହେଲାନି, ଚେଷ୍ଟା କରିବି ଆର ବର୍ଷକୁ ଦୀପାବଳିର ଏଇ ଭିଡ଼ିଓ ଆଣିବା ପାଇଁ। ଆଜି ମିନି ବ୍ଲଗ୍ଟା କେମିତି ଲାଗିଲା? ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।